ଖରିଫ ରେ ଧାନ କିଣା ବିକାରେ ଦେଖୁଛୁ। ଇନପୁଟ ସବସିଡି ଦବା ପାଇଁ ମଧ୍ୟ ପ୍ରତି ବର୍ଷ କିଛି ଅଞ୍ଚଳ ମରୁଡ଼ି ଅଞ୍ଚଳ ଘୋଷଣା ହେଲେ ମଧ୍ୟ ଇନପୁଟ ସବସିଡି ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଫସଲ ବୀମା ପାଇଁ ଯେଉଁ ଯେଉଁ କିଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହିଛି ତାକୁ ସେଥିରେ ବ୍ୟାପକ ଅବହେଳା କରି କ୍ରପ କଟିଂ ରିପୋର୍ଟ ନଦେବା ବିଭିନ୍ନ ପ୍ରକାର ପାତର ଅନ୍ତର କରିବା ଫଳରେ ଇଏ ଇନ୍ସୁରାନ୍ସ କମ୍ପାନୀ ଭଳି ଘରୋଇ କମ୍ପାନୀ ଭଳି ତାଙ୍କ ସହିତ ମଧୁ ଚନ୍ଦ୍ରିକା କରିବା ଫଳରେ ଚାଷୀମାନେ ମଧ୍ୟ ଫସଲ ବୀମାରୁ ବଞ୍ଚିତ ହେଉଛନ୍ତି। ଜଳସେଚନ କଥା ନ କହିଲେ ଭଲ, ଆପଣମାନେ ଜାଣିଥିବେ ବିଜେପୁର ବାଇ ଯେତେବେଳେ ବାଇ ଇଲେକ୍ସନ୍ ହୋଇଥିଲା 2018 ମସିହାରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଭାରତବର୍ଷର ପ୍ରଥମ ଜଳ ପ୍ରକଳ୍ପ ଏଭଳି ହେବ, ଜଳସେଚନ ପ୍ରକଳ୍ପ ଯେଉଁଥିରେ ପାଇପ୍ ଦ୍ୱାରା ଜଳ ପ୍ରକଳ୍ପ ହେବ। ଆଜି ପର୍ଯ୍ୟନ୍ତ ସେ କାମ ସରିଲା ନାହିଁ, ତାର ଅଗ୍ରଗତି ଆପଣମାନେ ଜାଣିଛନ୍ତି। ବ୍ୟାପକ ମାତ୍ରାରେ ଜଳସେଚନ ସୁବିଧା କରିବା ପାଇଁ ଆପଣମାନେ ଜାଣିଛନ୍ତି ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ କେତେ କାମ ହେଉଛି, ଆପଣମାନେ ତାକୁ ଯାଇକି ଦେଖିଲେ ଜାଣିପାରିବେ। ଜଳସେଚନ ପ୍ରକଳ୍ପ ହୋଇଛି କିନ୍ତୁ ସେଥିରେ ପାଣିର ବିଲକୁ ପାଣି ଯାଉନାହିଁ, ଜମିକୁ ପାଣି ଯାଉ। ଆପଣମାନେ ଧାନ ମଣ୍ଡି ଖୋଲିବା, ମଣ୍ଡିର ବ୍ୟାପକ ଅବ୍ୟବସ୍ଥା ଯେଉଁ ଚାଲିଛି, ଚାଷୀ କଟନୀ ଛଟନୀର ସମ୍ମୁଖୀନ ହେଉଛି, ଅଖା ସୁତୁଲି ଲେବର ଚାର୍ଜେସ୍ ଚାଷୀ ପାଉନି, ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ କ୍ୱିଣ୍ଟାଲକେ 31.37 ଟଙ୍କା ଦେଲାବେଳେ ତାକୁ ପ୍ୟାକ୍ସ ଆଉ ଲ୍ୟାମ୍ପସର ସସ୍ପେନ୍ସ ଆକାଉଣ୍ଟରେ ରଖାଯାଉଛି, ଯେଉଁଥିରୁ ସୋସାଇଟି ମଧ୍ୟ ତାକୁ ଡ୍ର କରିପାରୁନାହିଁ, ପଇସା ଆଣିପାରୁନାହିଁ, ମଣ୍ଡିର ଡେଭଲପମେଣ୍ଟ ୱାର୍କ ହୋଇପାରୁନାହିଁ। ସେଭଳି ଭାବରେ ଆପଣ ଦେଖିବେ ବିହନଠୁ ବଜାର ପର୍ଯ୍ୟନ୍ତ ବ୍ୟାପକ ମାତ୍ରାରେ କେନ୍ଦ୍ର ସରକାର ସେ ସାର ଯୋଗାଣଠୁ କଥା ହେଉ, ୟୁରିଆ ଯୋଗାଣଠୁ କଥା ହେଉ, ଆପଣମାନଙ୍କର ବିହନଠୁ ବଜାର ପର୍ଯ୍ୟନ୍ତ ବ୍ୟାପକ ସୁବିଧା ସୁଯୋଗ ଦେଇଥିଲା ବେଳେ ଓଡ଼ିଶାରେ ଚାଷୀ ସେଥିରୁ ବଞ୍ଚିତ ହେଉଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ଏଠି ନିର୍ବାହ କରୁଛି। ଓଡ଼ିଶା ରାଜନୈତିକ ଇତିହାସରେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ସବୁଠୁ ବଡ଼ ଆନ୍ଦୋଳନ ଯଦି ପ୍ରତି ବର୍ଷ ଖରିଫ ଏବଂ ରବି ବିଭିନ୍ନ ସମୟରେ ସାର ଯୋଗାଣ ସମୟରେ ଏ କଥାକୁ ଆମର କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ନେତା କରୁଛି। ରାଜନୈତିକ ଇତିହାସରେ ରାଜନୈତିକ ଲଢ଼େଇ ନଢ଼ୁଛି କିନ୍ତୁ ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ମୁଁ ଏବଂ ସେ ସମୟର ବିରୋଧୀ ଦଳର ନେତା ପ୍ରଦୀପ ନାୟକ ଏବଂ ସାଂସଦ ସୁରେଶ ପୂଜାରୀ 8 ଜଣ ବିଧାୟକ ସମସ୍ତ ବଡ଼ ବଡ଼ ନେତୃତ୍ୱ ଜୟନାରାୟଣ ମିଶ୍ର ବସନ୍ତ ପଣ୍ଡା ସାଂସଦ ଏବଂ ଆମର ମୁକେଶ ମହାଲିଂ ନାଉରୀ ନାୟକ ଭଳି 10 ଜଣରୁ ଅଧିକ ବିଧାୟକ ସମ୍ବଲପୁର ଥାନାରେ 36 ଘଣ୍ଟା ଧରି ଆମେ ଗିରଫ ହୋଇକି ଥିଲୁ ଚାଷୀଙ୍କ କାରଣ ପାଇଁ। ମୋର କହିବାର ଅର୍ଥ ହେଉଛି ଇଏ ବିଜୁ ଜନତା ଦଳର ସରକାର ବାରମ୍ବାର ଚାଷୀମାନଙ୍କୁ ପ୍ରତାରଣା କରିଛି। ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ ଚାଷୀଙ୍କର ସ୍ୱାର୍ଥ, ଓଡ଼ିଆ ଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରୁଛି। ବର୍ତ୍ତମାନ ସ୍ଥିତିରେ ଆମର ଯିଏ ପ୍ରାର୍ଥୀ ଅଛନ୍ତି ପଦ୍ମପୁର ବାଇ ଇଲେକ୍ସନ ନିର୍ବାଚନରେ, ସିଏ ଯେଉଁଭଳି ଭାବରେ ତାଙ୍କର ଲଢ଼େଇ ଲଗାତାର ଭାବରେ ସେ କୃଷକ ମୋର୍ଚ୍ଚାର ସଭାପତି, ବାରମ୍ବାର ସେ କୃଷକମାନଙ୍କ ସ୍ୱାର୍ଥକୁ ଲଗାଇ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଲଢ଼େଇ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ ବିଗତ ଦିନରେ ଲଢ଼େଇ କରିଛି, ଲଢ଼େଇ କରିବୁ ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବୁ। ମୁଁ ସରକାରଙ୍କୁ ଚେତାବନୀ ଦେଉଛି, ଆମେ ଲଢ଼େଇ ଏ ନିର୍ଣ୍ଣାୟକ ଲଢ଼େଇ ହେବ ଚାଷୀଙ୍କ ସ୍ୱାର୍ଥ ପାଇଁ। ସେ ଭୁବନେଶ୍ୱରରେ ଆମେ ସରକାରକୁ ଅଚଳ କରିବା ଭଳି ଆନ୍ଦୋଳନ କରିବୁ। ଇନପୁଟ ସବସିଡି, ଜଳସେଚନର ପାଣିକୁ ବିଲକୁ ପାଣି ଦେବା ଦରକାର, ଏସବୁ କଥାର ତ୍ୱରିତ ବେଗରେ ଯଦି କାର୍ଯ୍ୟକ୍ରମ ନ କରନ୍ତି ଆମେ ଆନ୍ଦୋଳନ କରିବୁ। ଫସଲ ବୀମା ଯୋଜନାର ଅର୍ଥ ଚାଷୀ
ଅବିଳମ୍ବେ ପାଇବା ଦରକାର। ଆଜି ମଧ୍ୟ ସେ କଥାର ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଆମର ସମସ୍ତ ସୁରେଶ ପୂଜାରୀ ସାଂସଦ, ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର, ସମସ୍ତେ ଚାଷୀ ନେତାମାନଙ୍କ ସହିତ ଆନ୍ଦୋଳନ କରିଛନ୍ତି। ଏ କଥାର ନିର୍ଣ୍ଣାୟକ ନିଷ୍ପତ୍ତି ମଧ୍ୟ ନେବେ। ଚାଷୀମାନଙ୍କୁ ଆନ୍ଦୋଳନକୁ ସମର୍ଥନ କରି ଏବଂ ସମ୍ମାନ ଜଣାଇ ନୋମିନେସନ ମନୋନୟନ ପତ୍ର ଦାଖଲ ମଧ୍ୟ ସ୍ଥଗିତ ରଖିଛନ୍ତି। ଆର ଚାଷୀମାନଙ୍କର ସମସ୍ୟା ଆଜି ମଧ୍ୟ ଦେଖାଦେଇଛି। ଆଜି ଆପଣମାନଙ୍କ ଅବଗତରେ ମୁଁ ଜଣାଇବା ପାଇଁ ଚାହୁଁଛି, ସୋହଲାରେ ହଜାର ବସ୍ତା ଧାନ ରାସ୍ତା ଉପରେ ଥୋଇଛନ୍ତି। ସୋହଲା ହେଉଛି ପଦ୍ମପୁର ସବ୍ ଡିଭିଜନ ଅନ୍ତର୍ଗତ ଏକ ଚାଷୀ ବହୁଳ ଅଞ୍ଚଳ। ଆଜି ଯଦି ହଜାର ବସ୍ତାର ଚାଷୀ ଯଦି ହଜାର ବସ୍ତା ଧାନ ରଖିକି ରାସ୍ତା ଅବରୋଧ କରୁଛି, ଆଜି ହେଉଛି ନଭେମ୍ବର ମାସ, ପନ୍ଦର ନଭେମ୍ବରରେ ଯଦି ଚାଷୀ ଆଣି ଧାନ ଥୋଇଲାଣି, ମଣ୍ଡି ଖୋଲିବା ପାଇଁ ବାହାଦୁରୀ ନେଉଛ, ତୁମେ ବଲାଙ୍ଗୀର ବରଗଡ଼ରେ ମଣ୍ଡି ଖୋଲିଲ, କାହିଁକି ସୋହଲା ଚାଷୀ ସେଥିରୁ ବଞ୍ଚିତ ହେବ? ଆଜି ଗୋଟିଏ ଗଣମାଧ୍ୟମର ପ୍ରଥମ ପୃଷ୍ଠାର ଖବର ହେଉଛି, ସମ୍ବଲପୁରରେ 306 କ୍ୱିଣ୍ଟାଲ ଧାନ ରାସ୍ତାରୁ ସେଇ ଯାଇଛି, ମିଲ୍କୁ ଯାଉଥିଲା ଟ୍ରକ୍ ମାଧ୍ୟମରେ, ଟ୍ରକ୍ ଆଉ ଟ୍ରାକ୍ଟର ମାଧ୍ୟମରେ। ଗତ କିଛି ଦିନ ତଳେ ସମ୍ବଲପୁରରେ ମିଟିଂ ହୋଇଥିଲା, ନେତାମାନେ ସମସ୍ତ ଜନପ୍ରତିନିଧି ଚାଷୀ ନେତାମାନେ ଦାବି କରିଥିଲେ ଯେ 9 ତାରିଖରୁ ମଣ୍ଡି ଖୋଲିବା କଥା, ଜିଦି କରିକି 25 ତାରିଖରେ ଖୋଲିବା କଥା କୁହାଯାଉଛି। କେଉଁ କାରଣ ପାଇଁ ମଣ୍ଡି ଧାର୍ଯ୍ୟ ତାଲିକାରୁ ଖୋଲୁନାହିଁ, ଯାହାଫଳରେ ସରକାର ପ୍ରାୟୋଜିତ ଉପାୟରେ କଳା ବ୍ୟବସାୟୀମାନଙ୍କୁ, ଚାଷୀମାନଙ୍କୁ ଅଭାବୀ ବିକ୍ରିର ସୁଯୋଗ ପ୍ରଦାନ କରୁଛନ୍ତି। ଚାଷୀ ଆତୁର ହୋଇକି ବସିଛି ବିଲ ମୁଣ୍ଡରେ, ଧାନ ପାଚିଲେ କାଟିକି ବିକିବ, ପୂଜା ପୁନେଇ ପର୍ବ ବାହାଘର ସାଧିକର ସବୁ କରିବା ପାଇଁ, କାହିଁ ତାକୁ ସେ ସୁଯୋଗ ଦିଆଯାଉନାହିଁ? ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ MSP ବୃଦ୍ଧି କରି 2040 ଟଙ୍କାରେ ପହଞ୍ଚାଇଛନ୍ତି, ତୁମେ କଟ୍ଲି ଛଟ୍ଲି ବନ୍ଦ କରୁନାହ, ମଣ୍ଡିର ବ୍ୟବସ୍ଥା କରୁନାହ, ମଣ୍ଡିର ଲେବର ଚାର୍ଜ ଦେଉନାହ, ଅଖା ସୁତୁଲି ପଇସା ଦେଉନାହ, ବିଲକୁ ପାଣି ଦେବା ପାଇଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ବ୍ୟାପକ ସୁବିଧା ଦେଲାବେଳେ କରୁନାହ, ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛ? ଯେହେତୁ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ତେଣୁ PM ଲାଗିଛି କେନ୍ଦ୍ର, ଏଭଳି ଅବାନ୍ତର ଯୁକ୍ତି ପ୍ରେସ୍ ନୋଟ୍ ମାଧ୍ୟମରେ ଜଳାଇ ଓଡ଼ିଶାର ଚାଷୀ ସମାଜକୁ ବିଭ୍ରାନ୍ତ କରିବା ପାଇଁ ଚାହୁଁଛ? ତତେ ଏସବୁ ଦୃଷ୍ଟିରୁ ନିରବ ଦସ୍ତା ହୋଇ ଭାରତୀୟ ଜନତା ପାର୍ଟି ବସିବ ନାହିଁ। ଆଗାମୀ ଦିନରେ ଏ ଚାଷୀମାନଙ୍କୁ ନେଇ ଭୁବନେଶ୍ୱରରେ ଆନ୍ଦୋଳନକୁ ବ୍ୟାପକ କରିବ ଏବଂ ସାରା ଓଡ଼ିଶାକୁ ଏ ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆନ୍ଦୋଳନ କରିବ।